Welcome to Dreamy Future. Spoken English Practice. ମୋ ସାଥିରେ ଆସ ଏହାକୁ ଆମେ ଇଂଲିଶରେ କହିବା କମ୍ ୱିଥ୍ ମି। କମ୍ ୱିଥ୍ ମି। ମୋ କଥା ଶୁଣ ଏହାକୁ ଆମେ ଇଂଲିଶରେ କହିବା ଲିସନ୍ ଟୁ ମି। ଲିସନ୍ ଟୁ ମି। ନେକ୍ସଟ ହେଲା ମୋର ଭରସା କର ଏହାକୁ ଆମେ ଇଂଲିଶରେ କହିବା ବିଲିଭ୍ ମି। ବିଲିଭ୍ ମି। ମୁଁ ଅପେକ୍ଷା କରିଛି ଏହାକୁ ଆମେ ଇଂଲିଶରେ କହିବା ଆଇ ଆମ୍ ୱେଟିଂ। ଆଇ ଆମ୍ ୱେଟିଂ। ନେକ୍ସଟ ହେଲା ମୁଁ ତୁମ ପାଇଁ ଅପେକ୍ଷା କରିଛି ଏହାକୁ ଆମେ କହିବା ଆଇ ଆମ୍ ୱେଟିଂ ଫର୍ ୟୁ। ଆଇ ଆମ୍ ୱେଟିଂ ଫର୍ ୟୁ। ଏହାକୁ ଗୋପନ ରଖ ଏହାକୁ ଇଂଲିଶରେ କହିବା କିପ୍ ଇଟ୍ ସିକ୍ରେଟ୍। କିପ୍ ଇଟ୍ ସିକ୍ରେଟ୍। ମୋର ଏହା ଦରକାର ନାହିଁ ଏହାକୁ ଇଂଲିଶରେ କହିବା I don't need it. I don't need it. ଏଥିରେ ସମୟ ଲାଗିବ ଏହାକୁ ଇଂଲିଶରେ କହିବା it will take time. It will take time. ତୁମେ ଯିବା ଉଚିତ ଏହାକୁ କହିବା you should go. You should go. ନେକ୍ସଟ ହେଲା ତୁରନ୍ତ ଯାଅ ଏହାକୁ ଇଂଲିଶରେ କହିବା go immediately. Go immediately. ନେକ୍ସଟ ହେଲା ଏହାକୁ ଏବେ କର ଏହାକୁ ଇଂଲିଶରେ କହିବା ଡୁ ଇଟ୍ ନାଓ। ଡୁ ଇଟ୍ ନାଓ। ନେକ୍ସଟ ହେଲା ସତରେ ମୁଁ ଜାଣିନି ଏହାକୁ କହିବା ରିଏଲି ଆଇ ଡୋଣ୍ଟ ନୋ। ରିଏଲି ଆଇ ଡୋଣ୍ଟ ନୋ। ନେକ୍ସଟ ହେଲା ସେ ବହୁତ ଅହଙ୍କାରୀ ଏହାକୁ ଇଂଲିଶରେ କହିବା ସି ଇଜ୍ ଭେରି ଆରୋଗ୍ୟାଣ୍ଟ। ସି ଇଜ୍ ଭେରି ଆରୋଗ୍ୟାଣ୍ଟ। ବୁଝିବାକୁ ଚେଷ୍ଟା କର ଏହାକୁ ଇଂଲିଶରେ କହିବା ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ମୋତେ ବୁଝିବାକୁ ଚେଷ୍ଟା କର ଏହାକୁ ଇଂଲିଶରେ କହିବା ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ମି। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ମି। ମୋତେ ଗାଳି ଦିଅନି ଏହାକୁ ଇଂଲିଶରେ କହିବା ଡୋଣ୍ଟ ଅବ୍ୟୁଜ୍ ମି। ଡୋଣ୍ଟ ଅବ୍ୟୁଜ୍ ମି। ଯୁକ୍ତି କର ନାହିଁ ଏହାକୁ ଇଂଲିଶରେ କହିବା ଡୋଣ୍ଟ ଆର୍ଗ୍ୟୁ। ଡୋଣ୍ଟ ଆର୍ଗ୍ୟୁ। ଅନ୍ୟ କାହାକୁ ପଚାର ଏହାକୁ ଇଂଲିଶରେ କହିବା ଆସ୍କ ସମନ୍ ଏଲ୍ସ। ଆସ୍କ ସମନ୍ ଏଲ୍ସ। ନେକ୍ସଟ ହେଲା ମୋ ସମୟ ନଷ୍ଟ କର ନାହିଁ ଏହାକୁ ଆମେ ଇଂଲିଶରେ କହିବା ଡୋଣ୍ଟ ୱେଷ୍ଟ ମାଇ ଟାଇମ୍। ଡୋଣ୍ଟ ୱେଷ୍ଟ ମାଇ ଟାଇମ୍। ଯାହା ତୁମ ଇଚ୍ଛା ଏହାକୁ କହିବା ଆଜ୍ ୟୋର୍ ୱିଶ୍। ଆଜ୍ ୟୋର୍ ୱିଶ୍। ଏହାକୁ ଫେରାଇ ନିଅ ଏହାକୁ କହିବା ଟେକ୍ ଇଟ୍ ବ୍ୟାକ୍। ଟେକ୍ ଇଟ୍ ବ୍ୟାକ୍। ଚାଲ ବାହାରକୁ ଯିବା ଏହାକୁ କହିବା ଲେଟ୍ସ ଗୋ ଆଉଟ୍। ଲେଟ୍ସ ଗୋ ଆଉଟ୍। ଏହା ତୁମ ପାଇଁ ଭଲ ଏହାକୁ ଇଂଲିଶରେ କହିବା ଇଟ୍ସ ଗୁଡ୍ ଫର୍ ୟୁ। ଇଟ୍ସ ଗୁଡ୍ ଫର୍ ୟୁ। ନେକ୍ସଟ ହେଲା ତାହା ଠିକ୍ ନୁହେଁ ଏହାକୁ ଇଂଲିଶରେ କହିବା ଦ୍ୟାଟ୍ସ ନଟ୍ ରାଇଟ୍। ଦ୍ୟାଟ୍ସ ନଟ୍ ରାଇଟ୍। ନେକ୍ସଟ ହେଲା ତୁମେ ଚିଲ୍ଲାଅ ନାହିଁ ଏହାକୁ କହିବା ୟୁ ଡୋଣ୍ଟ ସାଉଟ୍। ୟୁ ଡୋଣ୍ଟ ସାଉଟ୍। ନେକ୍ସଟ ହେଲା ଆମେ କେବେ ଯିବା ଏହାକୁ ଇଂଲିଶରେ କହିବା ହ୍ୱେନ୍ ୱିଲ୍ ୱି ଗୋ। ହ୍ୱେନ୍ ୱିଲ୍ ୱି ଗୋ। ନେକ୍ସଟ ହେଲା ମୋତେ କିଛି କହିବାକୁ ଦିଅ ଏହାକୁ ଇଂଲିଶରେ କହିବା ଲେଟ୍ ମି ଟେଲ୍ ୟୁ ସମଥିଙ୍ଗ। ଲେଟ୍ ମି ଟେଲ୍ ୟୁ ସମଥିଙ୍ଗ। ମୋର କିଛି ଆପତ୍ତି ନାହିଁ ଏହାକୁ କହିବା ଆଇ ହାଭ୍ ନୋ ଅବଜେକ୍ସନ୍। ଆଇ ହାଭ୍ ନୋ ଅବଜେକ୍ସନ୍। ମୁଁ ତୁମକୁ ଦେଖିବାକୁ ଚାହେଁ ଏହାକୁ କହିବା ଆଇ ୱାଣ୍ଟ ଟୁ ସି ୟୁ। ଆଇ ୱାଣ୍ଟ ଟୁ ସି ୟୁ। ତୁମେ ଏଠାକୁ କାହିଁକି ଆସିଲ ଏହାକୁ କହିବା ହ୍ୱାଇ ଡିଡ୍ ୟୁ କମ୍ ହିଅର୍। ହ୍ୱାଇ ଡିଡ୍ ୟୁ କମ୍ ହିଅର୍। ନେକ୍ସଟ ହେଲା ମୋତେ କିଛି ପଚାର ନାହିଁ ଏହାକୁ କହିବା ଡୋଣ୍ଟ ଆସ୍କ ମି ଏନିଥିଙ୍ଗ। ଡୋଣ୍ଟ ଆସ୍କ ମି ଏନିଥିଙ୍ଗ। ନେକ୍ସଟ ହେଲା ମୋତେ ଟିକେ ଭାବିବାକୁ ପଡ଼ିବ ଏହାକୁ କହିବା ଆଇ ହାଭ୍ ଟୁ ଥିଙ୍କ ଏବାଉଟ୍ ଇଟ୍। ଆଇ ହାଭ୍ ଟୁ ଥିଙ୍କ ଏବାଉଟ୍ ଇଟ୍। ନେକ୍ସଟ ହେଲା ତୁମର ମୋ ଉପରେ ଭରସା ନାହିଁ କି ଏହାକୁ କହିବା ଡୋଣ୍ଟ ୟୁ ଟ୍ରଷ୍ଟ ମି। ଡୋଣ୍ଟ ୟୁ ଟ୍ରଷ୍ଟ ମି। ତ ଦର୍ଶକ ବନ୍ଧୁ ଆଜି ଆମେ କିଛି ଡେଲି ୟୁଜ୍ ସେଣ୍ଟେନ୍ସ ଗୁଡ଼ିକୁ ପ୍ରାକ୍ଟିସ୍ କଲେ। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।